26 ରାଇଫଲ ଫ୍ରାନ୍ସରୁ କିଣିଛି ଭାରତ, ଆଉ ତାକୁ ଗୋଟେ ସମ୍ମାନ ଦେବାନି, ତାକୁ ଗୋଟେ ମୁକୁଟ ପିନ୍ଧେଇବାନି, ତାକୁ ପ୍ରେଜେଣ୍ଟେସନ ଦେବାନି, ତାଙ୍କୁ ତେଲେଇବାନି? 26 କିଣୁଛୁ ରାଇଫଲ, ରାଫେଲ, ରାଫେଲ ଯେଉଁଟା କହୁଛନ୍ତି ରାଫେଲ 26 କିଣୁଛି, କେତେ ହଜାର କୋଟି ଜାଣିଲଣି? ଗୋଟେ ସମ୍ମାନ ଦେଇଦେଲେ, ଆଉ ଇନ୍ଦିରା ଗାନ୍ଧୀଙ୍କି ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଫ୍ରାନ୍ସ, ଜର୍ମାନ, ଇଂଲଣ୍ଡ, ଆମେରିକା, ରଷିଆ ଯେଉଁଭଳି ସମ୍ମାନ ଦିଆଯାଏ, ସେତେବେଳେ ମିଡ଼ିଆ ନଥିଲା, ଏତେ ଡେଭଲପ୍ କରିନଥିଲା ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏଇନା ଇଲେକ୍ଟ୍ରୋନିକ୍ ମିଡ଼ିଆଟା ଡେଭଲପ୍ କରିଛି ବୋଲି ଆମେ ପବ୍ଲିସିଟି କରି ବଡ଼ ବଡ଼ କଥା କହୁଛେ, ତେଣୁ ତାଙ୍କଠୁ ଆହୁରି ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ ପାଇଛନ୍ତି ସମ୍ମାନ, ବଡ଼ କଥା ନୁହଁ। ଆମେ 26 ରାଇଫଲ କିଣୁଛେ, ସେଥିପାଇଁ ସେ ଏତେ ଦେଉଛନ୍ତି, ପ୍ରେଜେଣ୍ଟେସନ ଦେଇଛନ୍ତି, ବଡ଼ କଥା ନୁହଁ। ତୁରନ୍ତ ହେବା ଦରକାର ଇଲେକ୍ସନ, ଆମେ ସବୁ ଷ୍ଟୁଡେଣ୍ଟ ଇଲେକ୍ସନରୁ ବାହାରିକି ରାଜନୀତି କରିଛୁ, ଛାତ୍ର ନେତା ଥିଲୁ, ବିଏମ୍ ହାଇସ୍କୁଲର ବିଜେପି କଲେଜର ଛାତ୍ର ନେତା ଆମେ, ସେଇଠୁ ପଲିଟିକ୍ସ ଆମର ଆରମ୍ଭ। ଭାରତବର୍ଷରେ ଯେତେ ବଡ଼ ନେତା, ପଣ୍ଡିତ ନେହୁରୁ, ଜବାହରଲାଲ ନେହୁରୁ, ଶାସ୍ତ୍ରୀ, ହରେକୃଷ୍ଣ ମହତାବ, ମୌଲାନା ଆଜାଦ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଛାତ୍ର ନେତାରୁ ସବୁ ବାହାରିଛନ୍ତି, ବିଶ୍ୱରେ ଯେତେ ଷ୍ଟୁଡେଣ୍ଟ ଲିଡ଼ରରୁ ବାହାରିଛନ୍ତି, ଷ୍ଟୁଡେଣ୍ଟ ୟୁନିଅନ ଇଲେକ୍ସନ ହେବା ଦରକାର, ଷ୍ଟୁଡେଣ୍ଟକୁ ଫ୍ରିଡ଼ମ ଦିଅ, ଷ୍ଟୁଡେଣ୍ଟ ମାନେ ଲଢ଼ନ୍ତୁ, ଲଢ଼ିକିରି ଆସନ୍ତୁ, ଫ୍ରିଡ଼ମ ଦେଲେ ସେମାନେ ଜେନ୍ୟୁନ୍ ଫାଇଟ୍ କରିବେ, ଗଭର୍ଣ୍ଣମେଣ୍ଟର ଭଲ କାମକୁ ପ୍ରଶଂସା କରିବେ, ଯେଉଁ କାମ ଦୁର୍ନୀତି ଲୋକଲୋଚନକୁ ଆଣିବେ। ଛାତ୍ରମାନେ ହେଲେ ଆଗଧାଡ଼ିର ଭାରତବର୍ଷର କର୍ମୀ, ତାଙ୍କୁ ସୁଯୋଗ ଦେବା ପାଇଁ ଇଲେକ୍ସନ ହେବା ନିତ୍ୟାନ୍ତ ଦରକାର। ୱେଲକମ୍ ୱେଲକମ୍, ଚନ୍ଦ୍ରକୁ ଯାଇଛି ଭାରତବର୍ଷର ଗର୍ବ, ପୃଥିବୀରେ ଆମର ଗର୍ବ, ଗ୍ରାଣ୍ଡ ସକ୍ସେସ୍, ଚନ୍ଦ୍ରଲୋକକୁ ଯାଇଛି, ଫେରେ ରିଟର୍ନ କରିବ। ଆମେ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ, ସାଇଣ୍ଟିଷ୍ଟମାନଙ୍କୁ ଧନ୍ୟବାଦ, ଆମର ଯେଉଁମାନେ ସହଯୋଗରେ ଯାନ ଯାଇଛି ଉପରକୁ, ସମସ୍ତଙ୍କୁ ସହଯୋଗ। ଓଡ଼ିଶାର ଗର୍ବ ବଢ଼ିଛି, ପତିଆରା ବଢ଼ିଛି, ଅଭିନନ୍ଦନ ଜଣାଉଛୁ, ଖୁବ୍ ବଢ଼ିଆ ହେଇଛି। ହଁ, ଓଡ଼ିଆ କ'ଣ, ଭାରତବର୍ଷରେ ତ ଅଛନ୍ତି ଆଉ କ'ଣ, ଏବଂ ଓଡ଼ିଶାରେ 80% ତିଆରି ହେଇଛି ଓଡ଼ିଶା ଜିନିଷରେ। ହଁ ହଁ, ଜଣାପଡ଼ିବ, ସଫଳ ହେବ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସଫଳ କରିବେ, ଆମ ପରୀକ୍ଷା ଖୁବ୍ ବଢ଼ିଆ ହେବ, ଚନ୍ଦ୍ରରୁ ଓହ୍ଲେଇ ଫେରେ ରିଟର୍ନ କରିବ, ଆନନ୍ଦର କଥା। ନା ନାଇଁ, ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ରେଲୱେ ବାଲାଙ୍କୁ ଦେବି, ତାଙ୍କୁ ବି ଦେବି, କାରଣ ରେଲୱେ ମନ୍ତ୍ରୀ ଅଷ୍ଟମ ବସ୍ତମ ବହୁତ କାମ କରିଛନ୍ତି, ଜଟଣୀ ରେଳ ଷ୍ଟେସନ ନୂଆ କରିଛନ୍ତି, ଫ୍ଲାଇଓଭର କାମ କମ୍ପ୍ଲିଟ କରିଛନ୍ତି, ଉପରଟା ରାସ୍ତା ପକାଇଛନ୍ତି, ୱାଟର ଗୁଡ଼େ କରିଛନ୍ତି, ଏବଂ ଆମର MP ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସହଯୋଗ କରିଛନ୍ତି। ଆମ ଓଡ଼ିଶା ସରକାର, ଆମର ୱାର୍ଡ଼ ସେକ୍ରେଟେରୀ, ୱାର୍ଡ଼ ଡିପାର୍ଟମେଣ୍ଟର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ୱାର୍ଡ଼ ସେକ୍ରେଟେରୀ ଆମର 5T ପାଣ୍ଡିଆନ, ଆମର ଗଭର୍ଣ୍ଣମେଣ୍ଟ ସମସ୍ତେ ସହଯୋଗ କରିଥିବା ହେତୁ ଫ୍ଲାଇଓଭର କାମର ସରିଯାଇଛି। ଆମର ଜଟଣୀ ୱାଟର ସପ୍ଲାଇ ମହା ପ୍ରୋବ୍ଲେମ, ଆମେ 90 ଟ୍ୟାଙ୍କର ଚଲାଉଥିଲୁ ଖରାଦିନେ, ଏଇନା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ, ଖୁବ୍ ବଢ଼ିଆ ହେଇଛି। ଏବଂ ସେ ସରକାର ଦେବି, ଭାରତ ସରକାର ଦେବି, ଓଡ଼ିଶା ସରକାର ଦେବି, ଟଙ୍କା ଦେଇଛନ୍ତି, ଏଥିରେ କହିବାର କ'ଣ ଅଛି, କିଛି ଅସୁବିଧା ନାହିଁ। ଯିଏ ଟଙ୍କା ଦେଇଛି ମୁଁ ତାକୁ ଟେକିବି, ମୁଁ ଚାଲିଯାଇପାରେ, ମୋ ଲୋକମାନେ ତ ପିଇବା ପାଣି ପାଇଲେ ନା, ମୋ ଲୋକମାନେ ତ ଫ୍ଲାଇଓଭର ପାଇଲେ ନା, ମୋ ଏଇନା ମୋ ଲୋକମାନେ ତ ଚିଡ଼ିଆଖାନାରେ ନୂଆ ପଶୁ ପକ୍ଷୀ ଘର ତୋଳା ହେଉଛି, 350 କୋଟି ଟଙ୍କା ଆସିଛି। ତେଣୁକରି ଶ୍ରେୟ ସବୁ ସରକାରଙ୍କୁ ଦେବି, ଜନସାଧାରଣଙ୍କୁ ଦେବି, ତାଙ୍କ ଡିମାଣ୍ଡ ଏତେ ଦିନେ ପୂରଣ ହେଇଛି।